ମୋ ସହିତ ବର୍ତ୍ତମାନ ସୁରେଶ ପୂଜାରୀ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ହିଂସା ତ ଚାଲିଛି, ହିଂସାର ସ୍ଥାନ ରାଜନୀତିରେ ନାହିଁ, କିନ୍ତୁ ଯେଉଁଭଳି ଭାବରେ ଉପନିର୍ବାଚନରେ ହିଂସା ହେଉଛି, ପଦମପୁର ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ, ଶାନ୍ତି ଭଙ୍ଗ ହେବାଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। କାଲି ଝାରବଣ୍ଡ ଅଞ୍ଚଳରେ ମଧ୍ୟ ଗୋଟେ ସୁନ୍ଦରଗଡ଼ର କାର୍ଯ୍ୟକର୍ତ୍ତା ଯିଏ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲା, ତା'ର ଅପହରଣ ହେଲା, ତାର ଉପରେ ମାରପିଟ୍ ମଧ୍ୟ ହୋଇଛି, ସେ ମୁର୍ମୁଷ ଅବସ୍ଥାରେ ଅଛି, ତା'ର ଚିକିତ୍ସା ଚାଲିଛି। ଏ ଅପରପକ୍ଷରେ ଗୋଟେ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଭୋଟରମାନଙ୍କୁ ପ୍ରଭାବିତ କରିବା, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବା, ଧମକ ଚମକ ଦେବା, ଭୟଭୀତ କରିବା, ଏଇଟା ମୋତେ ଲାଗୁଛି ଯେ ଏଇଟା ଫ୍ରଷ୍ଟ୍ରେସନ୍ ଛଡ଼ା କିଛି ନୁହଁ। ନିର୍ବାଚନରେ ପରାଜୟ ଆଖି ସାମ୍ନାରେ ଥିବାଟା ଯେତେବେଳେ ଦିଶୁଛି, ସେତେବେଳେ ଏମାନେ ବିଚଳିତ ହୋଇକରି ଅନ୍ୟାୟ ଏବଂ ଅନୀତିକର ପଥ ଅବଲମ୍ବନ କରୁଛନ୍ତି, ଯେଉଁଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଯେ ଯାହା ଅଭିଯୋଗ କରିଛନ୍ତି ଯେ ଓଡ଼ିଶାକୁ ୟୁପି ଏବଂ ବିହାର ପ୍ରତି ହିଂସା ମାର୍ଗ ଧରିଛି ବିଜେପି ବୋଲି ଅଭିଯୋଗ କରିଛନ୍ତି, ନା ୟୁପି ବିହାର ବିଷୟ ନୁହଁ, ମୁଁ ତ ପଶ୍ଚିମବଙ୍ଗର ଦାୟିତ୍ୱରେ ଥିଲି। ଆଜିଠାରୁ ଆଜି ଦିନରେ ସବୁଠାରୁ ହିଂସ୍ର ରାଜନୀତି ହେଉଛି ପଶ୍ଚିମବଙ୍ଗର, ପ୍ରତିପକ୍ଷ ପ୍ରତି ଅସହିଷ୍ଣୁତା ଦେଖାଇବା, ତାଙ୍କ ଉପରେ ଆକ୍ରମଣ କରିବା, ତାଙ୍କର ଘର ନିଆଁ ଲଗାଇବା, ତାଙ୍କୁ ଭୟଭୀତ କରିବା, ଏଇଟା ଯାହା ପଶ୍ଚିମବଙ୍ଗରେ ଚାଲିଛି, ମୋତେ ଲାଗୁଛି ପଶ୍ଚିମବଙ୍ଗର ଏଇ ବେମାରୀ, ଇଏ ରୋଗ ଧୀରେ ଧୀରେ ଓଡ଼ିଶାକୁ ମଧ୍ୟ ଆକ୍ରାନ୍ତ କଲାଣି, ଏବଂ ତା'ର ଜ୍ୱଳନ୍ତ ଉଦାହରଣ ହେଉଛି ପଦମପୁର ଏବଂ ପଦମପୁର ଉପନିର୍ବାଚନ। ଏହି ନିର୍ବାଚନରେ ଯେଉଁଭଳି ଭାବରେ ହିଂସା ଆଚରଣ ଆରମ୍ଭ କଲେଣି ବିଜୁ ଜନତା ଦଳ, ଏବଂ ସେଥିରେ ଯେଉଁଭଳି ଭାବରେ ସରକାରୀ କଳ ଏବଂ ସରକାରୀ ବଳର ମଧ୍ୟ ବ୍ୟବହାର ହେଉଛି, ସରକାରୀ ଅଧିକାରୀମାନଙ୍କୁ କାମରେ ଲଗାଉଛି, ନିୟୋଜିତ କରାହେଉଛି ନିର୍ବାଚନକୁ ପ୍ରଭାବିତ କରିବାରେ, ମୋତେ ଲାଗୁଛି ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଗୋଟେ ନିର୍ଦ୍ଦିଷ୍ଟ ଦଳ ନିଜ ଦଳକୁ ଜିତେଇବା ପାଇଁ ଆଜି ଗଣତନ୍ତ୍ରକୁ ରକ୍ତାକ୍ତ କରିବା ପାଇଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ସାର୍, କିଛି ବିଜେପି ଯଦି କହିବା ବିଭିନ୍ନ ଜାଗାରେ ଗତକାଲି ରାତିରେ GST ରେଡ୍ କରାହେଇଛି, ଏବଂ ଅନେକ ଯେଉଁ ରହିଛନ୍ତି GST ଅଧିକାରୀ ମଧ୍ୟ ରହିଛନ୍ତି, ଯାହାକୁ ସାଧାରଣ ଲୋକେ ମଧ୍ୟ ଘେରିଛନ୍ତି, ୟାକୁ ନେଇକି କ'ଣ କହିବେ? ସେଇଟା ଏଇଟା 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 ଅସହିଷ୍ଣୁତାର ଚରମ ଉଦାହରଣ ଏଇଟା, ଯେ ଯେଉଁମାନଙ୍କ ଦୋକାନରେ ରେଡ୍ ହେଇଛି, ଛୋଟ ଛୋଟ ବେପାରୀ, GST କେତେ ବଡ଼ ବଡ଼ ବେପାରୀ କୋଟି କୋଟି ଟଙ୍କା ଫାଙ୍କି ଦେଉଛନ୍ତି ତାହା ସରକାରଙ୍କୁ ଦିଶୁନାହିଁ। ଛୋଟ ଛୋଟ ବେପାରୀ, ଯେଉଁ ବେପାରୀମାନଙ୍କର ଆୟ ଘର ଚଳିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ନୁହଁ, ସେଭଳିଆ ସୁନୀଲ ଅଗ୍ରୱାଲ ଆମର ଯେ ମଣ୍ଡଳ ସଭାପତି ପଦମପୁର, ତାଙ୍କର ଦୋକାନ ଉପରେ ମଧ୍ୟ ରେଡ୍ ଚାଲିଥିଲା, କିଛି ପାଇଲେ ନାହିଁ ଏବଂ ପୁଣି ଅପଦସ୍ତ ହୋଇକରି ଫେରିଲେ। ଏଠି ଗୋବର୍ଦ୍ଧନ ଅଗ୍ରୱାଲ ବୋଲିକି ଜଣେ, ତାଙ୍କ ଘର ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉପରେ ମଧ୍ୟ ରେଡ୍ କଲେ, ସେଠି ମଧ୍ୟ କିଛି ପାଇଲେ ନାହିଁ। କୌଣସି ରେଡ୍ କରିବା ପୂର୍ବରୁ ଟିକିଏ ହୋମୱାର୍କ ଦରକାର, ଯେ ସେ ହୋମୱାର୍କ କରିକିରି ତଥ୍ୟ ସଂଗ୍ରହ କରିକିରି ପ୍ରାଥମିକ ପ୍ରମାଣ ମିଳିଲା ପରେ ଯାଇକି ରିଡ୍ ହୋଇଥାଏ, କିନ୍ତୁ ଉପନିର୍ବାଚନ ସମୟରେ ଆଦୌ ହୋମୱାର୍କ କରିକିରି ଆସିନାହାନ୍ତି GST ଟିମ୍ ଓଡ଼ିଶା ସରକାରଙ୍କର, ଯାହାଫଳରେ କାଲି ଯେଉଁ ରେଡ୍ କଲେ ସେଥିରେ ଲୋକମାନେ ମଧ୍ୟ ତାଙ୍କର ଅସନ୍ତୋଷ ପ୍ରକଟ କଲେ, ଏବଂ ଲୋକମାନେ ମଧ୍ୟ ତାଙ୍କର ବେପାରୀ ସଂଘ ମଧ୍ୟ ଅସନ୍ତୋଷ ପ୍ରକଟ କଲେ, ବନ୍ଦ ଡାକରା ଦେବା ପାଇଁ ସେମାନେ ନିଷ୍ପତ୍ତି କଲେ। ତେଣୁ ମୋତେ ଲାଗୁଛି ଯେ ବିନାଶ କାଳେ ବିପରୀତ ବୁଦ୍ଧି ବୋଲି ଯେଉଁଟା ଶାସ୍ତ୍ର କହୁଛି, ଏଇଟା ହାରିବାର ଭୟ ଆସିଗଲା ପରେ ଏବେ ପ୍ରତିପକ୍ଷର କର୍ମୀମାନଙ୍କୁ ହତୋତ୍ସାହ କରିବା ପାଇଁ, ଭୟଭୀତ କରିବା ପାଇଁ GST ମଧ୍ୟ ବ୍ୟବହାର କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, କ'ଣ କେତେ ଲୋକଙ୍କୁ ପ୍ରଭାବିତ କରିବ ଏବଂ ଲୋକଙ୍କର ଭଲ ପାଇବା ମଧ୍ୟ ଦେଖିବାକୁ ମିଳିଛି? ନାଇଁ, ଏଠି ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇଟା ଦ୍ୱିତୀୟ ଗସ୍ତ ହେବ, ନାମାଙ୍କନ ସମୟରେ ମଧ୍ୟ ସେ ଉପସ୍ଥିତ ଥିଲେ, ଆଜି ସେ ପୁଣି ରାୟପୁର ଦେଇକରି ଏଠିକି ଆସୁଛନ୍ତି। ମାଣ୍ଡ୍ରୋସିଲ୍ର ପ୍ରଥମ ସାଧାରଣ ସଭା ଅଛି, ତାପରେ ପୁଣି ଗୁଡ଼ିଏ ରୋଡ୍ ଶୋ ଅଛି, ଗୁଡ଼ିଏ ସାଧାରଣ ସଭା ଅଛି, ଆସନ୍ତାକାଲି ମଧ୍ୟ ରହିବେ, ପରଦିନ ମଧ୍ୟ 1 ତାରିଖ ମଧ୍ୟ ରହିବେ, 2 ତାରିଖ ଦିନେ ଅନୁପସ୍ଥିତ ରହିବେ, ପୁଣି 3 ତାରିଖ ଦିନ ସେ ଆସିବେ, ଶେଷ ପର୍ଯ୍ୟାୟ ଏଇ ନିର୍ବାଚନ ପ୍ରଚାରରେ ସେ ସାମିଲ ହେବେ। ଏବଂ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଆମର ଦଳର ଜଣେ ବଡ଼ ନେତା, ଏବଂ କେନ୍ଦ୍ରରେ ମାନବ ସମ୍ବଳ ବିକାଶ ବିଭାଗର ମନ୍ତ୍ରୀ ସେ ଅଛନ୍ତି, ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ଯେଉଁ ଭୂମିକା ଅଛି, ତାଙ୍କର ଇଏ ନିର୍ବାଚନ ମଣ୍ଡଳୀରେ ଓହ୍ଲାଇବାଟା ଭାରତୀୟ ଜନତା ପାର୍ଟିକୁ ବହୁତ ସହାୟକ ହେବ। ଏବଂ ଶେଷରେ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଯେ ଅଞ୍ଚଳରେ ଶିକ୍ଷା ଆଦୌ 75 ବର୍ଷ ପରେ ମଧ୍ୟ ଶିକ୍ଷା ପହଞ୍ଚି ପାରିନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା କଥା ଯେ ପଦମପୁରରେ ଗୋଟେ ସେଣ୍ଟ୍ରାଲ ସ୍କୁଲ କରିବା ପାଇଁ, କେନ୍ଦ୍ରୀୟ ବିଦ୍ୟାଳୟ କରିବା ପାଇଁ ମଧ୍ୟ ସେ ଆପାତତଃ ନିଷ୍ପତ୍ତି କରିଛନ୍ତି, ତା'ର ଆନୁଷଙ୍ଗିକ କାର୍ଯ୍ୟ ଆରମ୍ଭ ହେଲାଣି। ଏବେ ଯେଉଁଟା ହାଇସ୍କୁଲ ଅଛି, କ୍ଲାସ୍ 10 ପର୍ଯ୍ୟନ୍ତ ଅଛି, 10 କ୍ଲାସ୍କୁ 10ରୁ +2 କରାଇବା ପାଇଁ ମଧ୍ୟ ଯେଉଁ ନୂଆ ଶିକ୍ଷାନୀତି 2022, ସେ 2022 ନୂଆ ଶିକ୍ଷାନୀତିର ଆଧାର କରିକରି ଏଠି ପଦମପୁର ନିର୍ବାଚନ ମଣ୍ଡଳୀରେ ଯୁଡ଼େ ପ୍ରାଥମିକ ସ୍କୁଲ ଯେଉଁଟା 10 କ୍ଲାସ୍ ପର୍ଯ୍ୟନ୍ତ ଥିଲା, ତାକୁ +2 କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ତେଣୁ ଲୋକେ ତାଙ୍କୁ ଭଲ ପାଆନ୍ତି, ଆସୁଛନ୍ତି, ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ପାଇଁ ନିଶ୍ଚିତ ଭାବରେ 3 ଦିନ ବ୍ୟାପୀ
ଇଏ ନିର୍ବାଚନର ପ୍ରଚାରରେ ସେ ରହିବେ। ସାର୍ ଗତକାଲି ରାତି ଦୁଇଟାରେ ଯାହା ଅଭିଯୋଗ କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତ୍ରୀ କୁସୁମ ଟୋଟୋ ଜିଏସ୍ଟି ଅଧିକାରୀଙ୍କୁ ହଇରାଣ କରିଛନ୍ତି। ଦେଖନ୍ତୁ ଯାହା ଯଦି କହିବା କେବଳ ଭାବରେ ଯଦି କହିବା ସମସ୍ତ ପ୍ରକାରର ବନ୍ଦୋବସ୍ତ ସରିସାରିଛି ଏବଂ ଆପଣ ଶୁଣୁଥିଲେ ଶିକ୍ଷାମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିବା ପୂର୍ବରୁ ମଧ୍ୟ ଯେଉଁ ଘୋଷଣା କରିସାରିଥିଲେ ପଦ୍ମପୁରରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହେବ ଯାହା ପାଇଁ ସମସ୍ତ ପ୍ରକାରର ଶୁଭାରମ୍ଭ ସରିସାରିଛି ଏବଂ ଦେଖିପାରୁଥିବେ ଲୋକଙ୍କର ଏଠି ଯେଉଁ ଭିଡ଼ ରହିଛି ଇଏ ହେଉଛି ଲୋକଙ୍କର ଭଲ ପାଇବା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ଭିତରେ ଏଠାରେ ପହଞ୍ଚିବେ, ଆମେ ସିଧାସଳଖ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ, ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କେତେ ଆଶାବାଦୀ ଅଛନ୍ତି ଆପଣ? ନିଶ୍ଚିତ ଭାବରେ ଆମେ ଏଇ ଗତ ସପ୍ତାହ ହେଲାଣି ଆମେ ନିର୍ବାଚନ ମଣ୍ଡଳୀରେ ବୁଲୁଛୁ ଏବଂ ଅନେକ ଉତ୍ସାହ ଦେଖୁଛୁ। ସାଧାରଣତଃ ଯୁବକମାନେ ଅତି ଉତ୍ସାହିତ ଅଛନ୍ତି, ମହିଳାମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରଦୀପ ପୁରୋହିତଙ୍କ ପାଖରେ ଅଛି ଏବଂ ସିନିୟର ଲୋକମାନେ ମଧ୍ୟ ବରିଷ୍ଠ ଲୋକମାନଙ୍କ ମଧ୍ୟ ଦେଖୁଛନ୍ତି, ସେମାନଙ୍କର ଆଶୀର୍ବାଦ ପ୍ରଦୀପ ପୁରୋହିତଙ୍କ ପାଖରେ ଅଛି ଏବଂ ଏହିସବୁ ଉତ୍ସାହ ଦେଖିକି ଆପଣ ଦେଖୁଛନ୍ତି ଆଜି ଆସନ୍ନ ପରାଜୟର ଭୟରେ ବିଜେଡ଼ି ରକ୍ତମୁଖା ହୋଇଯାଇଛି। ଗତକାଲିର ଇନ୍ସିଡେଣ୍ଟ ଦେଖିଦେବେ, ତା ପୂର୍ବଦିନ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ କିଭଳି ସ୍ପାଇ ଭଳି କାମ କରିଥିଲେ ତାଙ୍କର ପୋଲିସ ବିଭାଗର କର୍ତ୍ତୃପକ୍ଷ, ଏସବୁ ସୂଚାଇ ଦେଉଛି ଯେ ସେମାନେ କୌଣସି ନା କୌଣସି ଜାଗାରେ ପରାଜୟର ଭୟ ତାଙ୍କୁ ଘାରିଛି ଏବଂ ସେଥିପାଇଁ ସେମାନେ ହିଂସାତ୍ମକ ପଦକ୍ଷେପ ନେବାକୁ ମଧ୍ୟ ପଛଉନାହାନ୍ତି।